ସାଙ୍ଗ ନିଶ୍ଚୟ ହେଲାଣି ଟିକେ ଚାଖଣ ମାରିଦଉନ। ଏ ମୁଁ ଖାଇବିନି ଚାଖଣ ଫାଖଣ ଆଉ ଚାଖଣ ଆରେ ସାଙ୍ଗ କଣ କାଲି ରାକ୍ଷୀ ପୂର୍ଣ୍ଣିମା ଜାଣିଛଟି? କାଲି ଆରେ ହଁ ରେ କାଲି ରାକ୍ଷୀ ପୂର୍ଣ୍ଣିମା। ଆଉ ଭଉଣୀକି କଣ ଦଉଛୁ ଗିଫ୍ଟ? ଆରେ ତୁ ସେ କଥା କହୁଛୁ, ଭଉଣୀକି ମୁଁ କଣ ଦେବି? ଭଉଣୀ ରାକ୍ଷୀ ବାନ୍ଧିବ ଆଉ ମିଠା ଖୁଆଇବ, ତାପରେ 100 200 300 500 ଯାହା ଇଚ୍ଛା ହେଲା ଦବ। ମୋର ମାସକର ପାନ ଖିଆ ଖର୍ଚ୍ଚ ଯିବ। ତୁ ପାନ ଖିଆ ଖର୍ଚ୍ଚ ଯିବ, ଫେରେ ମଦ ପିଆ ହବ କାଲି, ବୁଝିଲୁ କି? ସାଙ୍ଗ ବିଶ୍ୱାସ କରିବୁନି, ମୁଁ ଗୋଟିଏ ବର୍ଷକୁ ଥରେ ଅନେଇ ବସିଥାଏ କୋଉନ ରାକ୍ଷୀ ପୂର୍ଣ୍ଣିମା ଆସିବ। କାହିଁକି? ଭଉଣୀ ହାତରେ ରାକ୍ଷୀ ବାନ୍ଧିଦେଲେ ଖୁସି। ତାହେଲେ ତୁ ଗର୍ବ ଅନୁଭବ କରୁ, ଏଇ ତ କଥା। ସାଙ୍ଗ କଣ କହୁଛୁ କହ? କିଛି ନାହିଁ ଆଉ କଣ କହିବି। କଣ କିଛି ନାହିଁ? ତୋର ଭଉଣୀ ନାହାନ୍ତି କି? ନାଇଁ ବା। ତୁ ନାହିଁ ଭଉଣୀ ନାହିଁ। କରୁଛ ଭଉଣୀ ଗୋଟେ ଦଉନ ମତେ ପ୍ରଭୁ। ସାଙ୍ଗମାନେ ଛି ଛାକରା କରୁଛନ୍ତି, ପାଖରେ ବସଉନାହାନ୍ତି। କଣ କରିବି ପ୍ରଭୁ ମୁଁ ଜାଣିପାରୁନି। ପ୍ରଭୁ ସାଙ୍ଗମାନଙ୍କ ପାଖରେ ମୁଁ ଟିକେ ଚାଲିପାରୁନି ଏ ରାସ୍ତାରେ। କଣ କରିବି? ଭାଗ୍ୟରେ ତ ଭଉଣୀ ଦେଲେନି ଆପଣ, ଆଉ କଣ କରିବି? ପ୍ରଭୁ ପ୍ରଭୁ Please subscribe. ଆରେ ଜଗା ଭାଇ ଏଇଠି ଅଛି। ଆରେ ସିଆଡେ ତାଙ୍କ ଘର ଖୋଜୁଛନ୍ତି। ଜଗା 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 ରେ ଜଗା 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 ଉଠ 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 ରାକ୍ଷୀ